Hello guys, welcome to my mini vlog. ଆଜି ବୁଧବାର ଥିଲା। ଫାଷ୍ଟ ଭାବିଲୁ ଆମେ କ'ଣ କରିବୁ। ଭାତ ଟିକେ ମୁଁ ବସେଇଦେଲି। ତାପରେ କୃଷ୍ଣାର ମୋର ବାହାରିକିରି ପଳେଇଲୁ ମାଛ ଆଣିବା ପାଇଁ। ସବୁବେଳେ ଭାବୁ ସକାଳେ ଉଠିବୁ, ବଟ୍ ସକାଳୁ କେବେ ଉଠି ପାରୁନୁ। ତାପରେ ମାଛ ଦୋକାନରେ ଆମେ ଯାଇ ପହଞ୍ଚି ଯାଇଥିଲୁ। ସେଠି ମାଛି ଅଧିକା, ମାଛ କମ୍ ଥିଲେ। ମାଛି ତ ଆଣିପାରିବୁନୁ। ଲାଷ୍ଟକୁ ସେ ଯେଉଁ ବଡ଼ ମାଛଟା ଥୁଆ ହେଇଛି, ତାଙ୍କୁ କହିଲୁ କାଟିକିରି, ସେ ଦେଲେ। ତାପରେ ଧରିକିରି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ପହଞ୍ଚି ସାରି ସକାଳେ ଟିକେ ଖାଇଦେଲୁ ଫଳ, ଫ୍ରୁଟ୍ ସାଲାଡ଼ ଟିକେ ବନେଇଥିଲୁ, ଖାଇଦେଲୁ। ତାପରେ ଚୁଡ଼ା କଦଳୀ କୃଷ୍ଣା ଭଲସେ ଚକଡ଼ିଲା, ତାପରେ ଖାଇଲୁ। ତାପରେ ଇପି ଆଉ ଅଣ୍ଡା ଖାଇଲୁ। ବେଶୀ ତାପରେ ତାପରେ ହେଇଯାଉଛି। ତାପରେ ମାଛ ଭାଜିଲୁ। ମାଛ ଭାଜି ସାରି ଆମ୍ବ ଚଟଣି ଟିକେ କରିଦେଲୁ। ଆଜି ଦିନଟା ତ ଖାଲି ଖାଇବା ଖାଇବାରେ ଯାଉଛି ଆଉ, କାରଣ ଆମର ଆଜି ଲଞ୍ଚରେ ପଖାଳ ପ୍ଲାନିଂ ଥିଲା। ହେ, ପଖାଳ କଥା ଶୁଣି ମୋତେ ନିଦ ମାଇଲେ, ଅଡ଼ିଓ କ'ଣ ଦେବି? ତାପରେ ମାଛକୁ ଭଲସେ ଟିକେ ଚକଡ଼ି ଦେଲୁ। ତାପରେ ଦୁଇ କଂସା ପଖାଳ ପୁରା ଖାଇଦେଲୁ ଭଲସେ। ତାପରେ ଡ୍ରେସ୍ ଟିକେ ସଫା କରିବାର ଥିଲା, ଡ୍ରେସ୍ ସଫା ହେଇଗଲା। ତାପରେ ତାକୁ ଟିକେ ନେଇ ଛାତ ଉପରେ ଶୁଖେଇଦେଲି। ତାପରେ କାମ ସରିଗଲା। କୃଷ୍ଣା ତାର ସକାଳେ ବାହାରିଲା ଜୋତା, ଯିବ କଣ ଚଷମା ବୋଲି। ଆଉ ଓଦା ଗାମୁଛା, ଆଉ କଣ ଦରକାର? ପଇଡ଼ ପାଣି, ସେ ଚପଲ ପିନ୍ଧି ଜାନା, ଗୋଡ଼ କଳା ପଡ଼ିଯାଉଛି। କୃଷ୍ଣା ତାର ପଳେଇଲା କୋଚିଂ, ଆମେ ଆମର ଶୋଉଛୁ। ଆଉ ବାଥରୁମ୍ ଚପଲ ପିନ୍ଧି ଯାଅ। କୋଚିଂ ଯାଉଛି, ଷ୍ଟାଇଲ୍ ମାରିବାକୁ ଯାଉଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ସନ୍ଧ୍ୟାବେଳ ଯାଇଥିଲା। ତାପରେ ଆମେ ଭାବିଲୁ କ'ଣ କରିବୁ। ଆମେ ଟିକେ ମୋଟା ହେବା ପାଇଁ ଟ୍ରାଏ କରୁଛୁ ନା, ତ ସୋୟା ଗ୍ରାନୁଲ୍ସ ଟିକେ କରିଦେଲୁ ଡିନର୍ ପାଇଁ। ପୁରା ବଢ଼ିଆ ସେ ଖାଇବୁ ଆଜି। ତାପରେ ଟିକେ ସ୍କିନ୍ କେୟାର ମୁଁ କରିଦେଲି। ମାମା ଏର୍ଥ ପ୍ରଡ଼କ୍ଟ ଟିକେ ଲଗାଏ, ଡାର୍କ ସର୍କଲ୍ ଟିକେ କମିଯିବ। ତାପରେ ଶୋଇପଡ଼ିଲି ଆଉ। Good night.